ଦିନେ ସେ ଜଙ୍ଗଲରେ ବୁଲି ବୁଲି କାଠଚୋରଙ୍କୁ ଧରୁଥିଲେ। ଜଙ୍ଗଲ ମାଫିଆମାନେ ତାଙ୍କୁ ଦେଖିଲେ ଭୟ କରୁଥିଲେ, ନହେଲେ ଲୁଚି ପଳାଉଥିଲେ। ହେଲେ ଆଜି ଅବସ୍ଥା ବଦଳି ଯାଇଛି। ଦେହରେ ଖାକି ପୋଷାକ ନାହିଁ କି ସାଥିରେ ସରକାରୀ ଗାଡ଼ି, ଗୋଟିଏ ଠେଲାରେ ତାଙ୍କର ଜୀବନଚକ ଗଡ଼ୁଛି। ଆମ୍ବ ବିକି ଜୀବନ ବଞ୍ଚୁଛନ୍ତି ନିଲମ୍ବିତ ଫରେଷ୍ଟର ପ୍ରୟାଗ ପ୍ରଧାନ। ଯେହେତୁ ଇନୁ ପିସି କାରବାର ହେଉଛି ବୋଲେ ବହୁତ ପଇସା ଅଛି ଆମର ଅଫିସର ମାନଙ୍କନୁ, ବୋଲେ ଆମଟା ଭଲ ବିକ୍ରି ହେବା ବୋଲି ଅଫିସ ସାମ୍ନାକେ ଆଣିଛି। ବରଗଡ଼ ଡିଏଫଓ ଅଫିସ ସାମ୍ନାରେ ସେ ମିଳିଛନ୍ତି ଆମ୍ବର ପସରା। ଦିନେ ବନ ବିଭାଗରେ ଚାକିରି କରି ଭଲ ଦୁଇ ପଇସା ଦରମା ପାଉଥିଲେ, ହେଲେ ପିସିକୁ ବିରୋଧ କରିବାରୁ ବଡ଼ ବଡ଼ ହାକିମଙ୍କର ଚକ୍ଷୁଶୂଳ ହେଲେ, ଆଉ ଫଳସ୍ୱରୂପ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଦିଆଗଲା। ସମୟକ୍ରମେ ସ୍ଥିତି ପାଲଟିଗଲା। ଏମିତି ଫରେଷ୍ଟର ଅମାଭନା ସେକ୍ସନରେ ପୋଷ୍ଟିଂ ଥିଲି, ବର୍ତ୍ତମାନ ମୋତେ ସସ୍ପେଣ୍ଡ କରିଦିଆଯାଇଛି। ମୋତେ ତ ଆଗରୁ ଦରମା କମ୍ ମିଳୁଛେ ବୋଲି ମୁଇଁ ଆଗରୁ ବି କହିଥିଲି, ମୁଇଁ ଦୁର୍ନୀତିକେ ବିରୋଧ କରବାର୍ ଲାଗି ମୋତେ ବହୁତ ହଇରାଣ କରାଯାଉଛେ। ମୋର ସିକ୍ସ ପେରେ ଚାଲିଥିଲି, ମୋର ସେଭେନ୍ଥ ପେ ଫିକ୍ସେସନ୍ ବି କରାନାହିଁ, ବୋଲେ ଏବେ ଯେହେତୁ ସସ୍ପେଣ୍ଡ କରିଦିଆ ହେଲା, ଦରମା ସିଧା 8,000-9,000 ତକ ପଲେଇ ଆସ୍ବା, ବୋଲେ 8,000 ଟଙ୍କାରେ ଚଲି ନା ପାରେ ବୋଲିକିରି ମୁଇଁ ନୂଆ ବେପାରଟେ ଷ୍ଟାର୍ଟ କରିମି ବୋଲି ଆମ ଆଣିଛେ। ଏଇଟା ଭଟଲି ରେଞ୍ଜ ଅଧୀନରେ କାର୍ଯ୍ୟ କରୁଥିଲେ ପ୍ରୟାଗ, ଦରମା ବି ଭଲ ନଥିଲା। ଉପର ଅଧିକାରୀଙ୍କ ସହ ସମ୍ପର୍କ ମଧ୍ୟ ଆଦୌ ଭଲ ନଥିବାରୁ ଷଷ୍ଠ ବେତନ କମିଶନ ଆଧାରରେ ଦରମା ପାଉଥିଲେ। ମହଙ୍ଗା ଯୁଗରେ 8,000 ଟଙ୍କାର ଦରମାରେ ପରିବାର ଚଳାଇବା ସମ୍ଭବପର ହେଉନଥିଲା, ଫଳରେ ସେ ବିରୋଧ କଲେ, ନିଜ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ ବି କଲେ, ହେଲେ ଫଳ ଓଲଟା ହେଲା। ପ୍ରାୟଙ୍କୁ ପିସି ମାଗିଲେ ଭଟଲି ରେଞ୍ଜ ଅଧିକାରୀ, ଆଉ ପିସି ଟଙ୍କାକୁ ବିରୋଧ କରିବାରୁ ଗତ 7 ତାରିଖରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଦିଆଗଲା। ଯଦି ଅଭିଯୋଗ ସତ ତାହେଲେ କଥା ସାଂଘାତିକ, ବନ ବିଭାଗର ତାଳୁରୁ ତଳିବା ଦୁର୍ନୀତିରେ ବୁଡ଼ିଛି। ହେଲେ ଡିଏଫଓ ସମ୍ବିତ ପତ୍ରୀ କହିଛନ୍ତି କାର୍ଯ୍ୟରୁ ଅବହେଳା ଯୋଗୁଁ ପ୍ରୟାଙ୍କୁ ନିଲମ୍ବିତ କରାଯାଇଛି, ହେଲେ ପିସି ଅଭିଯୋଗ ବାବଦରେ ତଦନ୍ତ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।